ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସରୋଜିନୀ, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କିଚେନ୍ କୁଇନ୍କୁ। ଆଜି ଆମେ ରଜ ସ୍ପେଶାଲରେ ବନେଇବା ମ୍ୟାଙ୍ଗୋ ରାଇସ୍ କେକ୍। ତ ଚାଲନ୍ତୁ ଦେଖିନେବା ଏହାର ପ୍ରସ୍ତୁତି ପ୍ରଣାଳୀ। ମୁଁ 300 ଗ୍ରାମ ଚାଉଳ, 150 ଗ୍ରାମ ବିରିକୁ ଭିଜେଇ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏଥିରେ ଆମେ 3ଟି ଆମ୍ବର ରସ ଆଡ଼୍ କରିବା। ଏଥିରେ ଆମେ ଚିନି 2 କପ୍ ଆଡ଼୍ କରିବା। ଆମେ ଏଥିରେ କିଛି କଟା ଯାଇଥିବା ନଡ଼ିଆ ଓ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିଦେବା। ଏଥିରେ ଆମେ କିଛି ଗୁଜୁରାତି, ଗୋଲମରିଚ ଗୁଣ୍ଡ, ଖାଇବା ସୋଡ଼ା, ସ୍ୱାଦ ଅନୁସାରେ ଲୁଣ ଆଉ 1 ଚାମଚ ଘିଅ ପକାଇ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ବ୍ୟାଟରଟି ରେଡ଼ି ହୋଇଗଲାଣି। ଗରମ କୁକରରେ କିଛି ଘିଅ ପକାଇ ବ୍ୟାଟରକୁ ଢାଳି ଦେଇଛି। ଏହା ଉପରେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ଓ ନଡ଼ିଆ ଦେଇକି ସଜାଇଦେବା। ଆମେ କୁକର ହୁଇସିଲ୍ କାଢ଼ି ଲୋ ଫ୍ଲେମ୍ରେ 40ରୁ 50 ମିନିଟ୍ ପାଇଁ ବସାଇଦେବା। ପ୍ରତି 15 ମିନିଟ୍ ଗ୍ୟାପ୍ରେ 5 ମିନିଟ୍ ପାଇଁ ଗ୍ୟାସ୍ର ଚୁଲା ଅଫ୍ କରିନେବା, ନହେଲେ କେକ୍ଟି ତଳୁ ପୋଡ଼ିଯିବ। ବର୍ତ୍ତମାନ କେକ୍ଟି ରେଡ଼ି ହୋଇଯାଇଛି। ମୁଁ ଏହାକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏହାକୁ ଆମେ କୁକରରୁ ବାହାର କରିନେବା। ଦେଖନ୍ତୁ, କେକ୍ଟି କେତେ ସୁନ୍ଦର ଦେଖାଯାଉଛି। ଏହା ବହୁତ ସଫ୍ଟ ମଧ୍ୟ ହୋଇଛି। ଘରେ ଏହା ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ।